ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ପ୍ରକାର ନିଶା କାରବାର ବଢ଼ି ଚାଲିଥିବା ବେଳେ ସମ୍ପ୍ରତି ବେଆଇନ କଫ୍ ସିରପ୍ ବ୍ୟବସାୟ ବୃଦ୍ଧି ପାଉଛି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଓ ଟିଟିଲାଗଡ଼ ଦୁଇଟି ସବ୍ ଡିଭିଜନରେ ଏସ୍ କଫ୍ ନାମକ କଫ୍ ସିରପ୍ ବେଆଇନ ଭାବେ ବିକ୍ରି ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ବିଭିନ୍ନ ଔଷଧ ଦୋକାନ ଗୁଡ଼ିକରେ ଏହାର ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ବେଳେ ବେଆଇନ ଭାବେ ଏହି ସିରପ୍ 350ରୁ 400 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। ବିଶେଷ ଭାବେ ଟିଟିଲାଗଡ଼ ସହରାଞ୍ଚଳରେ କେତେକ ଅସାମାଜିକ ବ୍ୟକ୍ତି ଲେବୋର୍ଟୋ ନାମ୍ନୀ ଏକ କମ୍ପାନୀର ଏହି ସିରପ୍ 175 ଟଙ୍କା ମୂଲ୍ୟ ଥିବା ଏହି ସିରପକୁ 350ରୁ 400 ଟଙ୍କାରେ ବିକ୍ରି କରି ବେଶ୍ ଲାଭବାନ ହେଉଥିବା ବେଳେ ବିଭିନ୍ନ ବର୍ଗର ଲୋକଙ୍କ ସହ ଯୁବପିଢ଼ି ଅଭ୍ୟସ୍ତ ହେବା ଦେଖାଯାଉଛି। ଜିଲ୍ଲାର ପାଟଣାଗଡ଼, କଣ୍ଟାବାଞ୍ଚି, ବଲାଙ୍ଗୀର ସମେତ କେତେକ ସ୍ଥାନରେ ଏହି କଫ୍ ସିରପ୍ ଜବତ ସହ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି, କିନ୍ତୁ ସେମାନେ ଜାମିନରେ ଆସି ପୁନଃ କାରବାର ଚଳାଇ ଆସୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଟିଟିଲାଗଡ଼ ଉପଖଣ୍ଡ ଅଞ୍ଚଳରେ ଏହି କାରବାର ମାତ୍ରାଧିକ ଭାବେ ବୃଦ୍ଧି ପାଉଥିବା ବେଳେ ଅବକାରୀ ତଥା ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସମ୍ପୂର୍ଣ୍ଣ ଜ୍ଞାତସାରରେ ଏହି କାରବାର ବଢ଼ି ଚାଲିଥିବା ଅଭିଯୋଗ ହେଉଛି। ଜିଲ୍ଲା ଡ୍ରଗ୍ ଇନ୍ସପେକ୍ଟର ଏହି କାରବାର ଉପରେ ଲଗାମ ନ ଲଗାଇବା ଯୋଗୁଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ମଧ୍ୟ ନଷ୍ଟ ହେଉଛି ବୋଲି ଅଭିଯୋଗ ହେବା ସହ ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଏହି ସିରପ୍ କାରବାର ତୁରନ୍ତ ବନ୍ଦ କରାଯିବା ପାଇଁ ତୁରନ୍ତ ବିଭାଗୀୟ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି।